ଓଡ଼ିଆ ଫେକ୍ ଚ୍ୟାନେଲ୍ ଆପଣଙ୍କ ପାଇଁ ଆଜି ନୂଆ ଭିଡ଼ିଓ ନେଇ ଆସିଛି। ଆଜିର ଭିଡ଼ିଓଟି ହେଲା ଜଙ୍ଗଲରେ ରହୁଥିବା ଖତରନାକ ଶିକାରୀ ହାଇନା ଉପରେ। ଆପଣମାନେ ଭାବୁଥିବେ, ହାଇନା ପୁଣି କେଉଁ ପଶୁ? ହାଇନା କେଉଁ ନୂଆ ପଶୁର ନାଁ ନୁହେଁ। ହାଇନାକୁ ଆମେ ଓଡ଼ିଆ ଭାଷାରେ ହେଟା ବାଘ ବୋଲି କହିଥାଉ। ଆପଣମାନେ କେବେ ଭାବିଛନ୍ତି, ହେଟା ବାଘ ସହ ଯଦି ସିଂହର ଲଢ଼େଇ ଚାଲିବ, ହେଟା ବାଘ ସହ ଯଦି ବାଘର ଲଢ଼େଇ ଚାଲିବ, ଏମିତି ହେଟା ବାଘ ସହ ଯଦି ଗଧର ଲଢ଼େଇ ଚାଲିବ, ଏମାନଙ୍କ ଭିତରୁ ଜିତିବ କିଏ? ହେଟା ବାଘ କାହାଠାରୁ ବି କମ୍ ନୁହେଁ। ହେଟା ବାଘ ବହୁତ ଚାଲାକର ସହ ଶିକାର କରନ୍ତି। ହେଟା ବାଘ ଏକାଟିଆ ବୁଲିବାର ବହୁତ କମ୍ ଦେଖାଯାଏ, କାରଣ ହେଟା ବାଘ ଏକାଟିଆ ବୁଲିବାକୁ ପସନ୍ଦ କରନ୍ତି ନାହିଁ। ହେଟା ବାଘ ପ୍ରାୟ ଟାଇମ୍ରେ ଦଳ ହେଇକି ବୁଲନ୍ତି ଆଉ ଶିକାର କରିବାକୁ ବି ଦଳ ହେଇକି ଯାଆନ୍ତି। ଏମିତି କେଉଁ ଦଳ ନାହିଁ ତାଙ୍କ ଭିତରେ ପ୍ରୋ ନଥିବେ। ଏମିତିକି ଫ୍ରି ଫାୟାର ସ୍କ୍ୱାଡ଼ ହେଉ, ପବଜି ସ୍କ୍ୱାଡ଼ ହେଉ ବା ପଶୁମାନଙ୍କର ଟିମ୍ ହେଉ, ହେଟା ବାଘଙ୍କର ଦଳରୁ ମଧ୍ୟ ଗୋଟିଏ ପ୍ରୋ ହେଟା ବାଘକୁ ଦେଖିବାକୁ ମିଳିଲା। କିନ୍ତୁ ସେ ଜାଣିନଥିଲା ପ୍ରୋମାନଙ୍କୁ ଆଗେ ଆକ୍ରମଣ କରାଯାଏ। ଏଠି ସେମିତି ଦେଖିବାକୁ ମିଳିଛି। ହେଟା ବାଘଙ୍କ ଦଳରୁ ବାହାରି ଗୋଟିଏ ପ୍ରୋ ହେଟା ବାଘ କିଛି ନ ଭାବିଚିନ୍ତି ଆଫ୍ରିକାନ୍ ୱାଇଲ୍ଡ ଡଗ୍ ଖାଉଥିବା ଆହାରକୁ ଛଡ଼େଇ ଆଣିବାକୁ ଚେଷ୍ଟା ଚଲେଇଛି। କିନ୍ତୁ ହେଟା ବାଘ ଜାଣିନଥିଲା ଏମାନେ ହେଉଛନ୍ତି ଆଫ୍ରିକାନ୍ ୱାଇଲ୍ଡ ଡଗ୍। ଯେଉଁ କୁକୁରମାନେ ସିଂହ, ବାଘ ଭଳି ପଶୁଙ୍କୁ ବି ଶିକାର କରି ଖାଇ ଦେଉଛନ୍ତି, ସେ କେମିତି ସାମାନ୍ୟ ହେଟା ବାଘକୁ ଡରିଯିବେ? ଏଇ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ବହୁତ ଗୁଡ଼ିଏ କୁକୁର ମିଶିକି ଶିକାରର ମଜା ନେଉଛନ୍ତି। କିନ୍ତୁ ଠିକ୍ ସେଇ ଟାଇମ୍ରେ ଗୋଟିଏ ହେଟା ବାଘର ଏଣ୍ଟ୍ରି କରୁଛି ଆଉ ସେ କୁକୁରମାନଙ୍କର ଶିକାର ନିଜେ ଖାଇବ ବୋଲି ଚେଷ୍ଟା କରୁଛି। ହେଟା ବାଘ ବହୁତ ଚାଲାକ ଆଉ ବହୁତ ସାବଧାନର ସହିତ ଶିକାର କରେ। କିନ୍ତୁ ଏଠି ଜଙ୍ଗଲର କୁକୁରମାନଙ୍କ ସାମ୍ନାକୁ ଏକା ଯିବା ଭୁଲ ଫଇସଲା ନେଇଯାଇଛି। ହେଟା ବାଘ କିଛି ନ ଭାବିଚିନ୍ତି ସିଧା କୁକୁରମାନଙ୍କର ଶିକାରକୁ ଛଡ଼େଇ ଆଣିଛି। ଜଙ୍ଗଲର କୁକୁରମାନଙ୍କ ଠାରୁ ଶିକାର ଛଡ଼େଇବାଟା ଏତେ ସହଜର କଥା ନୁହେଁ। ଜଙ୍ଗଲର କୁକୁରଙ୍କୁ ବାଘ, ସିଂହ ବି ଦେଖିଲେ ଡରିକି ପଳେଇଯିବେ। କିନ୍ତୁ ହେଟା ବାଘ ଏଠି ଡାଇରେକ୍ଟ ଏକାଟିଆ ଯାଇ କୁକୁରମାନଙ୍କର ଶିକାର ଛଡ଼େଇ ଆଣୁଛି। ହେଟା ବାଘ ଜାଣିନଥିଲା କି ଜଙ୍ଗଲର କୁକୁରମାନଙ୍କର ଶିକାର ଛଡ଼େଇବାଟା ତା ପାଇଁ କାଳ ହେଇଯିବ ବୋଲି। କୁକୁର ଆଉ ହେଟା ବାଘ ମଧ୍ୟରେ କିଛି ସମୟ ଧରି ଲଢ଼ାଲଢ଼ି ଚାଲିଲା। ଶିକାରଟା କେତେବେଳେ ହେଟା ବାଘଙ୍କ ପାଟିରେ ତ କେତେବେଳେ କୁକୁରଙ୍କ ପାଟିରେ। କୁକୁରଙ୍କ ପାଟିରୁ ଶିକାର ନେବାଟା ଏତେ ସହଜକର କଥା ନୁହେଁ। ସବୁ କୁକୁର ମିଶିକି ହେଟା ବାଘକୁ ଏମିତି ଆକ୍ରମଣ କଲେ, ହେଟା ବାଘ ବାଧ୍ୟ ହୋଇ ତୁରନ୍ତ ସେ ଜାଗା ଛାଡ଼ି ପଳାଇ ଗଲା। ସେକେଣ୍ଡ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ହାଇନା ଆଉ ଡଙ୍କିର ଫାଇଟ୍ ଚାଲିଛି। ଏଠି ହେଟା ବାଘ ଗଧକୁ ଶିକାର କରିବାକୁ ଜମାରୁ ଢିଲା ଦେଉନି। ସୁଯୋଗ ଦେଖି ସଙ୍ଗେ ସଙ୍ଗେ ଗଧକୁ ଆକ୍ରମଣ କରିଦେଉଛି। ଆପଣମାନେ ତ ଜାଣିଥିବେ, ହେଟା ବାଘ ଅତି ସାବଧାନ ଆଉ ଚତୁର ସହିତ ଶିକାର କରେ। କିନ୍ତୁ ହେଟା ବାଘର ଚାଲାକ ଏଠି ବୋକାମିରେ ପରିଣତ ହେଇଗଲା। ଗଧ ଗୋଟେ ସାଧାରଣ ପଶୁ ଅଟେ। କିନ୍ତୁ ଗଧର ଶରୀର ପ୍ରତି ଯଦି ଟିକିଏ ବି ଆଞ୍ଚ ଆସିବ, ଗଧ ତା'ର ନିଜ ଶରୀରକୁ ବଞ୍ଚେଇବାକୁ ଯାଇ ସେ ନିଜେ କେଉଁ ସ୍ତରକୁ ଯାଏ, ସେ ନିଜେ ବି ଜାଣିପାରେ ନା। ଏଠି କିଛି ସେମିତି ଘଟଣା ଦେଖିବାକୁ ମିଳିଲା। ହେଟା ବାଘ ମନେ ମନେ ଭାବୁଛି ଆଜି ସେ ବହୁତ ବଡ଼ ଶିକାର କରିଛି। କିନ୍ତୁ ଠିକ୍ ସେଇ ସମୟରେ ଗଧ ସିଧା ହେଟା ବାଘର କାନକୁ ଧରି ଆକ୍ରମଣ କରିଦେଲା। ଗଧ ହେଟା ବାଘର କାନକୁ ଯେମିତି କାମୁଡ଼ିଥାଏ, ଯେମିତି ସବୁତକ ରାଗ ହେଟା ବାଘ ଉପରେ ସୁଝିଦେବ କି ଆଉ। ହେଟା ବାଘ କେମିତି ଗଧଠାରୁ ଖସିକି ଯିବ, ସେ ନିଜେ ବି ବୁଝିପାରୁନି।